जय जगन्नाथ। ज्योतिर्विद डॉक्टर प्रमोद पात्र, भाग्यफल कार्यक्रम कर्मकर्ता मानक तरफ रु, के न्यूज टीवी रो परिवार तरफ रु ओ मो निज तरफ रु समस्त दर्शक बंधु मानक स्वागत कर आरंभ करिबा हमर कार्यक्रम बीज मंत्र रु। सर्वमंगल मांगल्ये शिवे सर्वार्थ साधिके, शरण्ये त्र्यंबके गौरी नारायणी नमस्तुते। शरणागत दीनार्थ परित्राण परायणे सर्वस्वात्य हरिदेवी नारायणी नमस्तुते। सर्वबाधा प्रसम्मनम लोकेश क्लेशपरी हरिओं तत्सत्। ओम शांति शांति शांति। जदि आम विचार करवा भाग्यफल कार्यक्रम हो, मुझे आश्चर्यजनक भाव में आपन को उपस्थापन करने को चाहूँगी, जदि तो से बास्तवता रही कहीं लाइफ विल नॉट गिव वारंटी आर ग्यारंटी, इट विल गिव ओनली अपॉर्चुनिटी एंड पॉसिबिलिटी। इट इज अप टू यू टू कन्वर्ट देम सक्सेस एंड रियलिटी। आप कर्म करेंगे 76 वर्ष पदार्पण कली, 48 रु ऊर्ध वर्ष धरी निम्न अदालत ठारू डिस्ट्रिक्ट कोर्ट हाईकोर्ट पर्यटन वकिलाती कली। कहार तात्पर्य मुझे कौच जेतक ओडिशा बार काउंसिल मोर एडवोकेट लाइसेंस नंबर है ओ ओडिशा 163/1975। सो 48 इयर्स प्लस आपण मानकर आदर स्नेह ममता एवं विभिन्न 15 रु ऊर्ध विद्युत गणमाध्यम परिचालक सहयोग सहानुभूति जो भाग्यफल कार्यक्रम कहतु आपणकर जदि मु कह जन्मजातक कहतु जहाँ आपण कह विधिवद्ध भाव चली किंतु भाग्यफल कार्यक्रम बसी जड़े ज्योतिर्विद जदि कर्म को जोर देवे आपण को आश्चर्य लगे ना आज से जो शास्त्र कहला नाम करणे लाभ नाई भाई किसी जे जार नाम ओलटा ता कम आजिकल बिलुकोल चली दुनिया रे। जोटे आप देखत माने जो उद्देश्य आभिमुख्य नहीं सब जिनस हुए तार विपरीत गति रे चले। उदाहरण 5-6 मन बिकज एवरी एक्सपीरियंस इज ए लेसन एंड एवरी लॉस इज ए गेन। आप देखते आलय आलयर अर्थ कौन जो आश्रय दि जाए आपको साय कमी औषधालय चिकित्सालय विद्यालय देवालय भोजनालय प्रेक्षालय सिनेमा हल को जो आप कौन ये जिते सब आलय मु देखी देखी आसली स्कूल रे पाठ पढ़ा ठू वकिलाती करने ठू आज पर्यंत मुझे देखिली जे से माने मुख्य उद्देश्य विरत हो जाती फल लोक मान भितर सन्देहर मात्रा 100 गुण में बढ़ी जाए। आपणकर पुंखानुपुंख मूल्यांकन करवा सन्देहटा सहज आज्ञा जहाँ को कह विश्वासटा कष्ट किंतु विश्वास अभिवृद्धि घटे ताको व्यवहार कले कहीं प्रमाण जड़े लोक आपण विरुद्ध मिथ्या मनगढ़ा अभिसंधिमूलक आपत्ति अभियोग व समालोचना आप प्रमाण मागुच्चे कि आप सत्य कथा कहे लोके आपण को प्रमाण मागे विभिन्न लोक विभिन्न प्रकार उपस्थापना कर सांविधानिक अधिकार रही माने यह नुह जो मन इच्छा उपस्थापना करेंगे कहार मुख्य उद्देश्य देखु ना मु भाग्यफल कार्यक्रम कर्म को जोर देवी मुझे कहला हमनी भगवत गीतार लिखाई भगवत गीता है प्रभु श्रीकृष्ण मुख निसृत बाणी 5200 वर्ष तले युद्ध क्षेत्र रे प्रभु श्रीकृष्ण तंकर परम शिष्य अर्जुन को जो उपदेश देते मुख निसृत बाणी ताको गीता बोली वर्णना करा जाए 18 अध्याय 700 श्लोक गोटे प्रथम पृष्ठारु शेष पृष्ठा प्रथम अध्याय रु शेष अध्याय प्रथम श्लोक रु शेष श्लोक कौटी हिंदू शब्द लिखा ही नहीं आज
କେଉଁଠି ନାହିଁ। ସେ ଖାଲି ହିନ୍ଦୁ ଗ୍ରନ୍ଥ ବୋଲି ଯେଉଁମାନେ ଦାବି କରୁଛନ୍ତି ବିଭ୍ରାନ୍ତିକର ପରିସ୍ଥିତି। ଇଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଇଏ ହେଲା କର୍ମ ସଂହିତା ଆଜ୍ଞା, କୋଡ଼ ଅଫ୍ କଣ୍ଡକ୍ଟ। ଆମର ଦୈନନ୍ଦିନ ଜୀବନରେ କେମିତି ଚଳପ୍ରଚଳ ହେବା, କର୍ମମୟ ଜୀବନ କୁହନ୍ତୁ ଯେତେ ପ୍ରକାର, ସେ କୋଡ଼ ଅଫ୍ କଣ୍ଡକ୍ଟ। ସେଇ ହିସାବରେ ମୁଁ କହିବି ଗୀତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି କେବଳ କର୍ମ କଥା କଥା ଲାଗିଛି, ଭାଗ୍ୟ କଥା ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। 2000 ମସିହାରୁ ଏଠି 2023 ମସିହା ହେଇଗଲା ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହିଲି। କେଉଁଥିପାଇଁ କହିଲି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଯେଉଁ ଦେଖିଲେ ସେଇ ହିସାବରେ ଚାଲିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କହି ଚାଲିବି ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ଅନୁଭୂତି ଏଭ୍ରି ଏକ୍ସପିରିଏନ୍ସ ଇଜ୍ ଏ ଲେସନ୍ ଆଣ୍ଡ ଏଭ୍ରି ଲସ୍ ଇଜ୍ ଏ ଗେନ୍। ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। କାହିଁକି ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ମୁଁ ଯେଉଁ କର୍ମ ସଂହିତା କହିଲି ଗୀତା, ଦେଖନ୍ତୁ ଭାରତ ସ୍ୱାଧୀନତା ହେଲା ପରେ ଯେଉଁ ସମ୍ବିଧାନ ହେଇଛି, ସେଇ ସମ୍ବିଧାନ କେତେଥର ତାର ସଂଶୋଧନ ହେଲାଣି, ଏପରିକି ତାକୁ ପରିବର୍ତ୍ତିତ କରାଗଲାଣି। କହିପାରିବେ କି ଦୈନନ୍ଦିନ ଜୀବନରେ କର୍ମମୟ ଜୀବନକୁ ଅତିବାହିତ କରିବା ପାଇଁ ଯେଉଁ ଗୀତା ଶ୍ରୀକୃଷ୍ଣଙ୍କର ମୁଖ ନିଶ୍ଚିତ ହେଉନି, ଗୋଟିଏ ଶ୍ଳୋକ ସଂଶୋଧନ ହେଇନି ଆଜ୍ଞା, ହେଇନି କି ହେବ ନାହିଁ। ତାର ବାସ୍ତବତା ହେଲା ଆପଣ ସମସ୍ତେ ତାକୁ ହୃଦବୋଧ କରିସାରିଲେଣି, ଆପଣ କ'ଣ ଯୁକ୍ତି କରିବେ ଆପଣଙ୍କ ପାଇଁ, କିନ୍ତୁ ମନୁଷ୍ୟର ଯେଉଁ ଚିନ୍ତାଧାରା, ସତ୍ୟଟା କେବେ ଲୁଚିବ ନାହିଁ, ସତ୍ୟ କେବେ ହେଲେ ଦାବି କରିବନି ଯେ ମୋତେ ପ୍ରମାଣ ଦରକାର, ସତ୍ୟଟା ସବୁବେଳେ ସତ୍ୟ। କାରଣ ଏଇ ଦୁନିଆ ଭିତରେ 3ଟି ଜିନିଷକୁ ଆପଣ ଲୁଚାଇ ପାରିବେନି, ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷମାନଙ୍କର କାମ ଆପଣମାନଙ୍କର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ବିଭିନ୍ନ ପ୍ରକାର ବହି ଲେଖା ହେଇଛି, ଶନି ଚଳନ ଉପରେ ଲୋକେ କହିଲେ, କିଏ କେତେ ପ୍ରକାର କଥା କହିଲେ। କାରଣ ଇଣ୍ଡିଆ ଇଜ୍ ନଟ୍ ଓନ୍ଲି ଏ ନେସନ୍, ଇଟ୍ ଇଜ୍ ଏ ପପୁଲେସନ୍, ଯେତେ ଲୋକ ସେତେ ପ୍ରକାର ମତ, କିନ୍ତୁ କନ୍ଫ୍ରଣ୍ଟେସନ୍ ନାହିଁ। 5ଟା ଜ୍ୟୋତିଷ ବସିକି ଯଦି ତାର ଆଲୋଚନା ହେଇଥାନ୍ତା, ଜଣେ ଜଣଙ୍କର ଶସ୍ତା ଜନପ୍ରିୟତା ପାଇଁ ସେ କହିଦେବ ଶନିଙ୍କ ପାଇଁ ମାନେ ସୁନା ଦାନ ଭଲ ନୁହଁ, କିଏ କହିବ ଲୁହା ଦାନ କର, କିଏ କହିବ ତ ଯାହା ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଅଛି। କାରଣ ବର୍ତ୍ତମାନ ଦୁନିଆରେ ୱି ଆର୍ ଭେରି ଗୁଡ୍ ଆଡ଼ଭୋକେଟ୍ସ ଫର୍ ଆର୍ ଓନ୍ ଫଲ୍ଟ, ଏଜ୍ ଏନ୍ ଆଡ଼ଭୋକେଟ୍ କହିବି ଯେହେତୁ 48 ବର୍ଷ, ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରୁଛୁ, କାହିଁକି ହେବନି ଆଜ୍ଞା, ବହିରେ ଲେଖା ହେଇଛି। କିନ୍ତୁ ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ଆଜ୍ଞା, ଦକ୍ଷ ବିଚାରପତି, ନିଜ ଭୁଲ ଆସିଲେ ଆପଣ ସେଇ ସଂସ୍ଥାକୁ କହିବେ। ଉଦାହରଣ କଥା ମୁଁ କହିବି, ବହୁତ ଜ୍ୟୋତିଷ ବା ମୁଁ ଦେଖିଛି ବିଭିନ୍ନ ସମ୍ମିଳନୀରେ ଆଟେଣ୍ଡ କରିଛି, ମାନେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲ, ଏପରିକି ଇଣ୍ଟରନ୍ୟାସନାଲ୍ ଲେଭେଲ। 7-8 ଥର ମୁଁ ଆମେରିକା ଯାଇଛି, ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ଆଟେଣ୍ଡ କରିଛି। ମୁଁ ସେ ଗୋଟିଏ ପ୍ରଶ୍ନ ପଚାରିଛି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ କିଏ ଖଣ୍ଡନ କରିଛି କି? କରିନି। ଯେତେ ପ୍ରକାର ପଞ୍ଜିକା ବାହାରିଛି, ଆପଣଙ୍କର ଶଙ୍କରାଚାର୍ଯ୍ୟ ତାକୁ ସାର୍ଟିଫାଏ କରିଥାନ୍ତୁ, ଗଜପତି ମହାରାଜା କରିଥାନ୍ତୁ, ସବୁ ଗୋଟିଏ ଆଜ୍ଞା ଦେଖୁଛି, ଗୋଟିଏ ପଞ୍ଜିକା। ଆଉ ବିନା ସ୍ୱୀକୃତି ତ ମାର୍କେଟ ବର୍ତ୍ତମାନ ମାର୍କେଟରେ ପଞ୍ଜିକାକୁ ଅପପ୍ରଂଶ ହେଇ ପାଞ୍ଜି ହେଇଗଲାଣି, 15ଟା ହେଲାଣି, କିନ୍ତୁ ସେଥିରେ କିଛି ବଦଳୁନି। ସରସ୍ୱତୀ ପୂଜା ବଦଳୁନି, ରଥଯାତ୍ରା ବଦଳୁନି, ହେରା ପଞ୍ଚମୀ ବଦଳୁନାହିଁ, ଶିବରାତ୍ର ବଦଳୁନି, ବଦଳୁଛି କେଉଁଟିକା ତିନି, ଯେଉଁଟାକି ବାଣୀ ଜଗତ ଉଦ୍ଦେଶ୍ୟ, ବିବାହ, ବ୍ରତ, ଗୃହପ୍ରବେଶ, ଯୋଗ, ସେଇଟା ବାଣୀ ଜଗତ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଯୁକ୍ତି କରିକି, ଆଉ ଅନ୍ୟ ତ କିଛି ବଦଳୁନି ଆଜ୍ଞା। ଶାସ୍ତ୍ର ବଦଳିବ କି? ଶାସ୍ତ୍ର ତ ବଦଳିବ ନାହିଁ, କିନ୍ତୁ ଯେଉଁମାନେ ଆକୁ ଉପସ୍ଥାପନା କରୁଛନ୍ତି ମାନେ ଡବଲ୍ ଏଡ୍ ଜେଡ୍ ପ୍ରକାର, ଯେମିତି 7 o'clock ବ୍ଲେଡ୍, ଦୁଇପଟେ ଧାର, 50 ଟଙ୍କା ଦେବେ ସେଭିଙ୍ଗ ହେବେ, 500 ଦେଲେ ବେକ କାଟିବେ, ବିଭିନ୍ନ ପ୍ରକାର ଏମାନେ କହୁଛନ୍ତି। ବହିରେ ବି ଲେଖା ହେଇଛି, ମୁଁ 5ଥର ଯୁକ୍ତି କରିଛି ଯେ ଗ୍ରହମାନେ
ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ। ଏଥିରେ କିଏ ଦ୍ୱିମତ ନାହିଁ, ପଚାରନ୍ତୁ ସମସ୍ତ ଜ୍ୟୋତିଷଙ୍କୁ। ଗ୍ରହମାନେ ଉଚ୍ଚରେ ରହିଲେ ଅତ୍ୟନ୍ତ ଶୁଭ ଫଳ ଦେବେ, ନା ଶୁଣିବାକୁ ବି ବର୍ତ୍ତମାନ ଶ୍ରୁତି ମଧୁର, କିନ୍ତୁ ବାସ୍ତବତା କେଉଁଠି ଆଜ୍ଞା? ଅଧିକାଂଶ ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ ଶତ୍ରୁ ଘରେ ହିଁ ଉଚ୍ଚ, ତାହେଲେ ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଉଦାହରଣ, ମଙ୍ଗଳ ମକର ରାଶି ଗୃହରେ ଉଚ୍ଚ, ମକର ରାଶିର ଅଧିପତି ହେଲେ ଶନି, ଉଭୟ ପରମ ଶତ୍ରୁ, ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଦେବଗୁରୁ ବୃହସ୍ପତି, ରାକ୍ଷସ ଗୁରୁ ଶୁକ୍ର, ଉଭୟ ବୃହସ୍ପତିଙ୍କ ଘର ମୀନ ରାଶି ଗୃହରେ ଉଚ୍ଚ, ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କ ଘର ବୃଷ ରାଶି ଗୃହରେ, ଚନ୍ଦ୍ରଙ୍କର ଶତ୍ରୁ ଶୁକ୍ର ଗୃହରେ ଅବସ୍ଥାନ, ସେଠି ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ଥର୍ମାମିଟର ବିଲ୍ ସ୍ପିକ୍ ଦି ଇଣ୍ଟେନ୍ସିଟି ଅଫ୍ ଟେମ୍ପରେଚର, ନେଇଦର କିଡ୍ ଦ ଟେମ୍ପରେଚର ନର୍ କିଡ୍ ଦ ଫିଭର। ଥର୍ମାମିଟର ଆପଣ ଆମେରିକାରୁ ଆଣନ୍ତୁ, ଜାପାନରୁ ଆଣନ୍ତୁ, ଇଣ୍ଡିଆରୁ ଆଣନ୍ତୁ, ସିଏ ଉତ୍ତାପର ପରିଚାୟକ, ସଙ୍କେତ ଦେବ, ଉତ୍ତାପ ଇଣ୍ଡିକେଟ୍ ଟେମ୍ପରେଚର, କିନ୍ତୁ ଯେଉଁଟା ପାଇଁ ଆପଣ ଜାଣିବେ ଯେ କେତେ ଟେମ୍ପରେଚର ରହିଲା। କିନ୍ତୁ ଥର୍ମାମିଟର ତ ଉତ୍ତାପ ତିଆରି କରିବ ନାହିଁ, ଜ୍ୱର ତ ତିଆରି କରିବ ନାହିଁ, ତାହେଲେ ଥର୍ମାମିଟରକୁ ଯଦି ଜ୍ୱର ହେବ ଆପଣ କାହାକୁ ପ୍ରଶ୍ନ କରିବେ? ଗୁରୁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବାସ୍ତବତା ରୂପରେଖ ନେଇ ନିଜର ସୁବିଧା ପ୍ରକାର ବ୍ୟବହାର କରୁଛନ୍ତି, ଲୋକେ ବିଭ୍ରାନ୍ତ ଅବସ୍ଥାରେ ପଡ଼ିଯାଉଛନ୍ତି। ଆପଣ ଦେଖନ୍ତୁ, ଶନି ଚଳନ ବୃହସ୍ପତି ବିଭିନ୍ନ ପଞ୍ଜିକାରେ ବିଭିନ୍ନ ପ୍ରକାର ତାରିଖ ଦିଆଯାଉଛି। ଏ ଯେଉଁ ତାରିଖର ତଫାତ୍ ରହୁଛି, ସେମାନଙ୍କୁ ପଚାରିବା କଥା, ଗୋଟିଏ ଦିନରେ ସାରା ପୃଥିବୀରେ କେତେ କୋଟି ଲୋକ ଜନ୍ମ ହେଉଛନ୍ତି, ସେମାନଙ୍କ ଜାତକରେ ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ଅବସ୍ଥିତି କ'ଣ ବୋଲି ଲେଖିବେ। ରହିଲା ମାନେ ପରମ୍ପରା ଅନୁସାରେ, ବଂଶ ପରମ୍ପରା ସମୟ ଅନୁସାରେ ବିଭ୍ରାନ୍ତିକର ତଥ୍ୟ ହେଲା। ତାପରେ ବହୁତ ଲୋକ କମ୍ପ୍ୟୁଟର ଉପରେ ନିର୍ଭର କରୁଛନ୍ତି, କମ୍ପ୍ୟୁଟର ଇଜ୍ ମେଡ୍ ବାଇ ଦ ମ୍ୟାନ୍, ମ୍ୟାନ୍ ନେଭର୍ ମେଡ୍ ବିଥ୍ ଦ କମ୍ପ୍ୟୁଟର, ଦି କମ୍ପ୍ୟୁଟର ହାଜ୍ ନୋ ଆଇ କ୍ୟୁ ନୋ ବ୍ରେନ୍, ହ୍ୱାଟ୍ ଏଭର୍ ଫିଟେଡ୍ ଦାଟ୍ ୱିଲ୍ ବି ରିଫ୍ଲେକ୍ଟେଡ୍। ଏପାର୍ଟ ଫ୍ରମ୍ ଦିସ୍, କମ୍ପ୍ୟୁଟର ଇଜ୍ ଏ ଗାର୍ବେଜ୍ ଇନ୍ ଆଣ୍ଡ ଗାର୍ବେଜ୍ ଆଉଟ୍ ଆଣ୍ଡ ଇଡିଏଟ୍ ବକ୍ସ ଇନ୍ ଆଷ୍ଟ୍ରୋଲୋଜି। କାହିଁକି କହିଲେ, କମ୍ପ୍ୟୁଟର କ'ଣ ମେସିନ୍ କହୁଛି ଆଜ୍ଞା? ସିଏ ମଧ୍ୟ ଜଣେ ଫିଟ୍ କରିଛି ଗୋଟେ ଜ୍ୟୋତିଷ, ସିଏ ମଧ୍ୟ ଗୋଟେ ଜ୍ୟୋତିଷର ମତାମତ। ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆପଣଙ୍କୁ ବେଳେବେଳେ ଦୋ ଛକିରେ ପକାଇ ଦେଉଛି, ବେଶୀ ଶନି ଆଉ ମଙ୍ଗଳ ଦୋଷ ପାଇଁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ। କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ, ଦ୍ୱିମତ କିଏ ନୁହନ୍ତି, କିନ୍ତୁ ଦ୍ୱିମତ କେଉଁଠି? ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ, ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ କଟିଯାଏ, କାହିଁ ଆପଣ କହୁନାହାନ୍ତି? ତ ବ୍ୟତିକ୍ରମ କହୁନାହାନ୍ତି। ଏହା ବ୍ୟତୀତ ଶାସ୍ତ୍ର କହିଲା ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁକି ମଙ୍ଗଳଟା ମେଷ ରାଶିଟା ମଙ୍ଗଳଙ୍କ ନିଜ ଘର, ଚର ରାଶି ମୁଭେବୁଲ୍ ସାଇନ୍ ସେଠି ରହିଲେ ଦୋଷ ନାହିଁ, କର୍କଟ ରାଶି ଗୃହ ଚର ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ ସେଇଠି ଦୋଷକାରକ ଭାବରେ ଥିଲେ ଦୋଷ ଖଣ୍ଡନ, ତୁଳା ରାଶି ଗୃହ ଚର ରାଶି ଗୃହ ଦୋଷକାରକ ଭାବରେ ଥିଲେ ସେଠି ଦୋଷ ଖଣ୍ଡନ, ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗ୍ରହ ଚର ରାଶି ଗୃହ ଦୋଷକାରକ ଭାବରେ ଥିଲେ ଦୋଷ ଖଣ୍ଡନ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ସ୍ପଷ୍ଟ ଭାବେ ଲେଖାଯାଇଛି। ଇଏ ବିଭ୍ରାନ୍ତିକର ତଥ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିଲେ ଲୋକେ ବିଭ୍ରାନ୍ତିରେ ପଡ଼ୁଛନ୍ତି, ତେଣୁ ସ୍ୱଚ୍ଛ ଟ୍ରାନ୍ସପାରେଣ୍ଟ ହେବାକୁ ପଡ଼ିବ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। 75+76 ମତେ ଚାଲିଲା, 48+ ଓକିଲାତି କଲି, 40 ବର୍ଷରୁ ଉର୍ଦ୍ଧ ଜ୍ୟୋତିଷରେ ଗବେଷଣା କଲି, 2000-2023 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ ଟିଭିରେ କହିଲି। କାହିଁକି ମୁଁ କଥା କହିଲି, ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି? ଏଇ କାର୍ଯ୍ୟକ୍ରମ ଆଜ୍ଞା, ଭାଗ୍ୟଫଳ କାର୍ଯ୍ୟକ୍ରମ, ଜନ୍ମ ଜାତକ ଯେଉଁ ବିଭିନ୍ନ କାହିଁକି କାର୍ଯ୍ୟକ୍ରମ। ଆପଣ କହିବେ ନା ଆପଣ କାହିଁକି ଆସୁଛନ୍ତି, ଯଦି ମୋର ଆପଣ ଏଇ ସନ୍ଦେହକୁ ମୋଚନ କରିବା ପାଇଁ
संदेह संशय को दूरीभूत करने पर कार्यक्रम ज्योतिष जदि प्रकृत कार भाग्य परिवर्तन करता निज भाग्य बदलू ना निज पर बदलातु ताल कार्यक्रम कहीं स्पष्टीकरण देवाई मुझे चेष्टा कर ज्योतिष हूँ गोटे मार्गदर्शक दिग्दर्शक एमती पूजा करा जाऊ भगवान पाखे एमती शरणापन्न फलाफल भगवान देवे आज्ञा आपण हाथ ना गीतार भी सही कथा क्या लिखा है मार्गदर्शक हिसाब से आप पूजा अर्चना मंत्र पठन करें भाग्य का निजर तो भाग्य परिवर्तन करें तापर पोस्टमार्टम डिस्कशन जन्म किए मरीज तापर विभिन्न प्रकार डिस्कशन एमती होगा आगुरु कही नए जदि ये सब कथ कौन आगुरु कहार किसी नहीं विभ्रांतिकर तथ्य तेणु एटी जो मुझक कहली ताल देखु मुझक कह जिला ठारु देश प्रदेश प्रदेश ठारु देश देश ठारु विदेश जी मैप तैयार कर आटलास पचारत सी जदि स्थलपथ रोड रे जलपथ जल रे आकाश पथ जीवे सीए कहीं गोटे जीपीएस लगे सी तो निजे आटलास कर मैप कर केवल मार्गदर्शक ये शास्त्रटा है केवल मार्गदर्शक प्रिवेंटिव एंड प्रिकॉशन मेजर्स प्रतिकार प्रतिषेधक फलाफल आपण हाथ में ना आज्ञा आप कर्म करेंगे मुझे गीता कथा कह कहीं घर बाहर कमटा आपणकर पहुँचवा कमटा आपण हाथ में ना कौन खाइबे सांविधानिक अधिकार आपणकर अच्छी आमिष निरामिष तरल कठिन को पर्यंत ना पार्टी पर्यंत पार्टी भितर पशिगला कहे कि मंस भाई रक्तकानी टिके पड़ा पनियार भाई अस्थिकानी पड़ा जीव आज्ञा मेसीन भगवान सेमती सृष्टि कर से आमेरिकार जन्म हो मंगल पृष्ठ जन्म हो कि भारत जन्म हो ओडिशा रे जन्म हो गंजाम रे जन्म हो समस्त मेसीन गोटे आपण आपणकर कर्तव्य करे ओडियारे जदि कह क्रुधातु आसी भगवान कृपा क्रुधातु करूल टू कृपा डू एंड गेट अनलेस यू डू हाउ कैन यू गेट इट भाग्य कौन ज्योतिष को आसुन आपड़ी कहे जे आज्ञा शनि महादशा पड़ी शनि मंदिर में पूजा करतु शनि महादशा पड़ी हनुमान मंदिर में पूजा करतु शनि महादशा पड़ी शिव पाखे जलाभिषेक करतु ताले शनि मंदिर हनुमान मंदिर जहाँ जहाँ आप शिव मंदिर पूजारी की तो दशा लगे कहीं सका चार जाऊँ राति आठ को आए विभ्रांतिकर तथ्य डाक्टर कौन रोग हेने ज्योतिषंकर भाग्य कौन परिवर्तन आसीबो ना पुलिस अपराध कला कौन जेल को जीवन ना सब आज्ञा भगवान निर्देश में परिचालन कर्मफल भोग आसीचे भगवान श्रीकृष्ण रामचंद्र निज कर्मफल भोग मर्त्यपुर जन्म हेले आपण कहे मुझे करदेवि से विभ्रांति कर सुविधा जो मैंने काउंटर विभिन्न प्रकार आप देखिए सन्देह भितर घर झिकी कर्मफल केवे नष्ट होबना जदि आप कर्मफल नष्ट होता तो प्रारब्ध संचित क्रियमाण बोली तीन टा कर्म न था दूरीभूत करने भाग्यफल कार्यक्रम समय तो स्वल्प चुंबक कहवाक पड़ो मेष वृष मिथुन कर्कट सिंह कन्या तुला बिछा धनु मकर कुंभ मीन राशि पाई गोचर प्रकार फेरे कारण जातक महादशा अंतर्दशा पाणदशा सूक्ष्मदशा गोटे गोटे राशि आप देखिए तीन तीन टी नक्षत्र नक्षत्र को नहीं महादशा अंतर्दशा पाणदशा सूक्ष्मदशा गोचर प्रकार आज दिन टी किपरी कटिव स्वल्प समय भितर मुस्थापना मेष राशि एक बै एक अश्विनी मेष दुई बै एक द्विजा मेष तीन बै एक कृतिका मेष स्थिति सुदृढ़ रूतन कार्यक्रम हाथ को ने शखलित भाव संपादन करे समस्त दृष्टि केन्द्र बिंदु हे देह सुस्थ रतिकार आवश्यकता वृष राशि तीनो नक्षत्र तीन बै दुई कृतिका वृष चार बै दुई रोहिणी वृष पांच बै दुई मृगसुरा मिष वृष राशि वृष लग्न शनि होती योगकारक क्या शनि ना बहुत लोग वाणी जगत उद्देश्य करने को चाहते कर्मफल भोग शनि टास्क मास्टर से हेरफेर नहीं आज्ञा
ଆପଣ ଯେତେ ପ୍ରକାର ଆପଣ କଲେ ମଧ୍ୟ ଯୋହ କର୍ମ କରିଛନ୍ତି ଭୋଗିବେ। ଆଜ୍ଞା ଜଗନ୍ନାଥ ଭୋଗିବାକୁ ଆସିଲେ ଆଜ୍ଞା ବାହୁ ଅଛି ହାତ ନାହିଁ, ଆଖି ଅଛି ଭୃଣତା ନାହିଁ, ମୁଖ ଅଛି କାନ ନାହିଁ, କାହିଁକି? କର୍ମଫଳ ଆମ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି। ଆକୁ ଯଦି ବିତଣ୍ଡା ଯୁକ୍ତି କରିକି ଜଣେ କାଟୁଥିବ ଜଣେ କରୁଥିବ ବୋଲେ ଆପଣଙ୍କ ଶାସ୍ତ୍ର ଉପରେ ବିଶ୍ୱାସ ପଳାଇବ। ପ୍ରତ୍ୟେକ ଜିନିଷର ପ୍ରାଶ୍ଚିତ ଅଛି କିନ୍ତୁ ଶୃଙ୍ଖଳିତ ଭାବରେ। ଯଦି ଶାସ୍ତ୍ର କହିଲା ଗୋଡ଼ ବାଜିଲେ ବିଷ୍ଣୁ କୁହାଯିବ ବୋଲି ତା ମାନେ ଏହା ନୁହଁ ଯେ ଆପଣ ଉଦ୍ଦେଶ୍ୟମୂଳକ ଭାବରେ ଅଣ୍ଟାକୁ ନାତ ପକାଇବେ ବିଷ୍ଣୁ କହିଲେ କ୍ଷମା ନାହିଁ। ଆଜ୍ଞା ବଜାରରେ ଇରେଜର ମିଳେ ଭୁଲ କଲେ ସଂଶୋଧନ, ତା ବୋଲି ବଜାରରେ ଇରେଜର ମିଳୁଛି ଜାଣିଛନ୍ତି ଭୁଲ କରି ଭୁଲ ହେଇଗଲା ସଂଶୋଧନ, ଇଏ ହେଲା ବାସ୍ତବତା। ଯଦି ବୃଷ ରାଶି କଥା ଚିନ୍ତା କରିବା, ଆର୍ଥିକ ବୃତ୍ତିଗତ ସ୍ୱାସ୍ଥ୍ୟଗତ ପାରିବାରିକ ସାମାଜିକ ମାଙ୍ଗଳିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦୂରଯାତ୍ରା ତୀର୍ଥଯାତ୍ରା ବିଦେଶ ଯାତ୍ରା କରିବାର ଶ୍ରେଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗସେନା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନଃ। ଆମେ ଯେତେ ପ୍ରକାର ଦେଖୁଛୁ ରବି ଗୋଟେ ଘରୁ ଚଳନ ହେବା ପାଇଁ ମାସେ ଆମେ ନେଉଛୁ, ଯେହେତୁ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ। ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1 ବର୍ଷ 1 ମାସ। ଶନି ପୁରା କୁଣ୍ଡଳୀକୁ ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, 37 ବର୍ଷ। ମୁଖ୍ୟ ତା ଭାବରେ ଆମେ ଆଲୋଚନା କରୁଛେ। ବେଳେବେଳେ ରାହୁ ଆଉ କେତୁ 1.5 ବର୍ଷ ଲେଖେ, ଆକୁ ତୁଳନାତ୍ମକ ଭାବି ଆପଣ ଗୋଚରଟା ଆମେ ବିଚାର କରୁଛେ। କିନ୍ତୁ 50% ରହିଲା ଆପଣଙ୍କ ଜାତକ, ଜାତକ ହେଲା ଆପଣଙ୍କର ଥିଓରି, ଗୋଚର ହେଲା ଆପଣଙ୍କର ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ 50 ରୁ 49 ଆଣିବେ, କିନ୍ତୁ ଥିଓରିରେ 50 ରୁ 10 ଆଣିଲେ ଫେଲ୍। ଫଳାଫଳ ତାକୁ ଧରି କରାଯିବ। ଏଣୁ ମିଥୁନ ରାଶି ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଇନ ପରୀକ୍ଷା ଦେଉଛନ୍ତି ବା ସାକ୍ଷାତକାର କରି ଆଇନ ବିଚାର ବିଭାଗରେ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ସେମାନଙ୍କ ରାସ୍ତା ସରଳ ସୁଗମ ହେବ। ଆଇନ ବ୍ୟବସାୟୀମାନେ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେବେ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ। ଏହା ବ୍ୟତୀତ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଦ୍ଧ। ବୁଦ୍ଧଙ୍କ ଯୋଗୁଁ ଆପଣ ଦେଖିବେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି ବା ଟ୍ୟାକ୍ସ ପ୍ରାକ୍ଟିସ୍ କରୁଛନ୍ତି, ଦେଖିବେ ଅତ୍ୟନ୍ତ ଭାବରେ ଉପାର୍ଜନକ୍ଷମ ହେବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ପାଇବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବର�ଶ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ଢେଗ ଢାମୁଳିଆ ବହୁତ ଅଛି ଆଜ୍ଞା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ବୋଲି କୁହାଗଲା, ମୁଁ ଦ୍ୱିମତ ନୁହଁ, କିନ୍ତୁ ସବୁବେଳେ ପ୍ରବାଦକୁ ନିର୍ଭରଶୀଳ ହେବା ଠିକ୍ ନୁହଁ। କାହିଁକି ମୁଁ କଥା ଆପଣଙ୍କୁ କହିଲି, ପ୍ରବାଦରେ କୁହାଯାଇଛି ଧୀର ପାଣି ପଥର କାଟେ, ତା'ର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ, କାହାକୁ ବିଶ୍ୱାସ କରିବେ? ଜଷ୍ଟିସ୍ ଡିଲେଡ୍ ଇଜ୍ ଜଷ୍ଟିସ୍ ଡିନାଇଡ୍ କୁହାଗଲା, ଜଷ୍ଟିସ୍ ହାରିଡ୍ ଇଜ୍ ଜଷ୍ଟିସ୍ ବାରିଡ୍, ବିଳମ୍ବ କରିବେ ନା ତର୍ତ୍ତର ହେବେ, ଏଣୁ ଇନ୍ ବିଟୱିନ୍। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ କ୍ଷଣକୋପି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ, ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବେ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଏ ଯେଉଁ କର୍କଟ ରାଶିରେ ଆପଣମାନଙ୍କୁ କହ ଯେ ଅଷ୍ଟମ ଶନି ଏମିତି କରିବ ସେମିତି, ଏସବୁ ଖାଲି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଭାରତବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର 8/4, ଆଉ ତାଙ୍କୁ କ'ଣ ପ୍ରଯୁଜ୍ୟ ହେବନି? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଏମାନେ ଯେଉଁ କହୁଛନ୍ତି ରାରୁ ରାମ ରାରୁ ରାବଣ, କରୁ କଂସ କରୁ କୃଷ୍ଣ, ଏକା ରାଶି ଯେମିତି ରାଜଜଟକ ହେବ ନାହିଁ। ପ୍ରଥମେ ଆପଣ କରିଥିବା କର୍ମ, କି କର୍ମ କରିଛନ୍ତି ଫଳାଫଳ, ଏଇ ଯେଉଁ ଗୋଚର ପ୍ରକାର ଆମେ ଫଳାଫଳ କହୁଛେ ଏଇଟା ପ୍ରାକ୍ଟିକାଲ। ଥିଓରିରେ ଯଦି ଭଲ ଥିବ
मिश्रित फल दब तेणु कर्कट राशि पाई आज दिन टी अत्यंत शुभ प्रतिकार आवश्यकता। सिंह राशि ना बुझीगले लायन नीड्स नो इंट्रोडक्शन 23 वर्ष होगा कही कही आसलग कहीं सिंह केवे घास खाइब ना दुस्साहसिक पदक्षेप नब प्रतिद्वंदिता क्षेत्र में विजयी हे गला वर्ष भल ना बर्तमान आपणकर जो शनि चलन हेले सिंह राशि ठार कुंभ राशि शनि सप्ताह पुणी 22 अप्रैल रे बृहस्पति आसीजे 13 मास पई कि आम आज कथा चिंता करूचे जब आज विचार करवा सिंह राशि पई पूर्वर नष्ट होता मान सम्मान प्रतिष्ठा आर्थिक क्षति सुख निद्रा भंग ए सबुतर पुनरुद्धार हो आशा वास्तवता परिणत हो नूतन कार्यक्रम हाथ को ने समय सीमा पूर्व पूर्णांग कर समस्त दृष्टि केन्द्र बिंदु हे प्रतिकार आवश्यकता। कन्या 12x6 उत्तर फाल्गुनी कन्या 13x6 हस्ता कन्या 14x6 चित्र मैंने आज्ञा आप विश्वास करें ना तीन चार वर्ष ते कन्या धनुपाई मु बारंबार खराब कहले मत घन घन फोन आसला लोक भी पचारे आज्ञा आपण किए बोले समस्त शत्रु अच्छी मुझे शत्रु बाहर कि ना कि ग्रह मान स्थित अवस्थित देखा कथा कारण आम पर कौन ना मोर कहार अर्थ बास्तवता कौन लोक दृष्टिगोचर कर विपदगामी कर न भगवान केवे क्षमा देवे ना आज्ञा तेरी आपण निजे दुई जन को आंसर देवाई चेष्टा करूँ निजर बेक आप जो दियो देवता पूजा करण को तो उत्तर दब लुचिकी दि कि बाहर दि मोर कहार कन्या राशि भी बर्तमान भल समय आसी मैंने घरे जदि अबित तो पु झी मैंने रही जाती मांगलिक कार्यपाई तारीख धार्य हे बेकार मान देखिए सी विज्ञान स्टूडेंट हो कला हो आपंकर वैषयिक शिक्षा टेक्निकल हो भेषज मेडिकल हो जो मैंने पाठ पढ़ी रही निश्चित भाव लिखित परीक्षा मौखिक परीक्षा साक्षात्कार वीडियो कॉन्फ्रेंसिंग जरिया दक्षता प्रतिपादन करी बेसरकारी स्तर में अवस्थापित हे आर्थिक स्थिति सुदृढ़ रामाजिक न्याय प्रतिष्ठा करे कौन से व्यक्ति आर्थिक साहय जो आज मनोबल सुदृढ़ रतिकार आवश्यकता। तुला आज्ञा ना भी बुझीगले तुलनात्मक निष्पत्ति ने बैलेंस ऑफ कन्वीनियंस मेंटेन करेंगे अति चतुर आज्ञा परीक्षा निरीक्षा समीक्षा करी जो कार्यक्रम को सुचारू रूपे संपादन करेंगे आशा वास्तवत परिणत हो कौन व्यक्ति सहयोग जो विचाराधीन थी आईन अदालत माली मकदमा राय आपण सपक्ष बहु दिन धरी जो असंपूर्ण कार्य था संपूर्ण करेंगे बापा माँ स्वास्थ्य अत्यंत भल परिवार को नहीं तीर्थ यात्रा दूर यात्रा एपरिक विदेश यात्रा करिवार सुविधा सुजोग उपलब्ध हे प्रतिकार आवश्यक। बिछा राशि क्षमा करेंगे आज्ञा मु बारंबार कही मैंने आपण इंग्राजी नुआ वर्ष आग को आस 14/4/2023 शुक्रवार दिन ओडिया नुआ वर्ष से स्थिति बदल कि बिछा राशि खराब आज कथा निश्चित भाव तार अंश विशेष हाते मापी चाखेंडे चलतु प्रत्येक क्षेत्र में बाधा विघ्न अनिश्चितता आकुलता व्याकुलता उद्वेग एपरिक शेष मुहूर्त विफलतार सम्मुखीन हे जनप्रियता ह्रास हे प्रत्येक क्षेत्र में षड्यंत्र और चक्रांतर शिकार हे क्षमतार बल भितर थिले लोक माने एपरिक असहिष्णुता जो आपण विरुद्ध कुछा रटना करेंगे तेणु स्वभाव परिवर्तन आणतु स्वभाव क्या कहा जाए स्वभाव द्वारा अन्य को प्रभावित करे स्वभाव रहा स्वरु स्वाधीन चिंताधारा बाहरु भाषा मोरु व्यवहार जदि आंतरिकतार सहित स्वभाव में परिवर्तन आसती मिथ्या न कही जो सत्य उपर पर्यवेक्षित होंगे क्या सत्य को कौन प्रमाण देवा पड़े ना निश्चित भाव आज अधिकांश रिष्ट खंडन हम आशा वास्तवत परिणत नचे निजे निजर कार्यकलाप उत्तरदायी रही। धनुराशि 19x9 मूलाधनु 20x9 पूर्व सड़ाधनु 21x9 उत्तर सड़
ଦେଖିଲେ ଶନି ଚଳନରେ ତୃତୀୟ ହେଲେ ଶନି, ତୃତୀୟ ହେଲା ବିକ୍ରମ ଜାଗା। ଫେରେ ଶନି ମୂଳ ତ୍ରିକୋଣ ଘରକୁ ଗଲେ ବୃହସ୍ପତି ଆପଣ ଦେଖିବେ ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି ଧନୁରାଶି ପାଇଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ, ଉଦ୍ୟମରେ ସଫଳତା ମିଳିବ, ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ, ନୂତନ ବାସଗୃହ କିମ୍ବା ବାସ ଉପଯୋଗୀ ଜାଗା କ୍ରୟ କରିବେ, ନିଜର ନକ୍ସା ପ୍ରକାରେ ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ କୌଣସି ଟେକ୍ନିକାଲ ଏକ୍ସପର୍ଟଙ୍କର ମତାମତ ଲୋଡ଼ି ପାରନ୍ତି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି 21/10 ଉତ୍ତରଶୁଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳଚର ସ୍ଥଳଚର, ବହୁତ ଲୋକଙ୍କ ପାଇଁ କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ, ଶାସ୍ତ୍ର ଅନୁମୋଦିତ କଥା। 7.5 ଶନି କାହାକୁ କୁହାଯାଏ, ଯେଉଁଠି ଆପଣଙ୍କ ରାଶି ଅଛି, ରାଶିଠୁ 12 ଘର, ମକର ରାଶିରୁ 12 ଘର ହେଲା ଧନୁରାଶି। ତାର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଶନିଙ୍କର ଗୁରୁ। ଲଗ୍ନ ପ୍ରଥମ ଘର 2 ବର୍ଷ 6 ମାସ, ରକ୍ଷକ କେବେ ଭକ୍ଷକ ହେବ ନାହିଁ, ତେଣୁ ତାର ଖରାପ ଦେବ ନାହିଁ। କୁମ୍ଭ ରାଶିକୁ ଚାଲିଲେ 2 ବର୍ଷ 6 ମାସ ପାଇଁ ଦ୍ୱିତୀୟ ମୂଳ ତ୍ରିକୋଣ ଘରେ, ଏଣୁ 7.5 ଶନି ନାହିଁ। ଏଣୁ ମକର ରାଶି ପାଇଁ 21/10 ଉତ୍ତରଶଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଯେତେ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କଲେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ, ସନ୍ଦେହ ବଢ଼ିବ, ସନ୍ଦେହ କେଉଁଠି ବଢ଼ୁନି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶରଣାପନ୍ନ ସମର୍ପଣ ଭାବରେ। ସମସ୍ତଙ୍କୁ ଠକି ପାରିବେ ଭଗବାନଙ୍କୁ ତ ଠକି ପାରିବେ ନାହିଁ, ଏଣୁ ଆପଣ ଭାବନ୍ତୁ ଆପଣଙ୍କ ପାଖରେ ଭଗବାନ ଅଛନ୍ତି। ଗଡ୍ ଇଜ୍ ନେଇଦର ଡିଷ୍ଟିଙ୍କ୍ଟ ନା ଡିଷ୍ଟାଣ୍ଟ ଫ୍ରମ୍ ୟୁ ଇଜ୍ ଉଜ୍ ୟୁ, ଆପଣଙ୍କଠୁ ଦୂରରେ ନାହାନ୍ତି କି ଅଲଗା ନାହାନ୍ତି, ଆପଣଙ୍କ ପାଖରେ ଅଛନ୍ତି ଭଗବାନ। ଆପଣଙ୍କ ପାଖରେ ଥିବେ ପ୍ରଶାସନିକ ଅଧିକାରୀ, ଆପଣଙ୍କ ପାଖରେ ଥିବ ବିଚାରପତି, ଆପଣଙ୍କୁ ମିଛ କହିପାରିବେ, କହିପାରିବେ ନାହିଁ। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ, ଦିନଟି ଅତ୍ୟନ୍ତ ଶୁଭ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ସତବିଷା କୁମ୍ଭ, 25/11 ପୂର୍ବଭଦ୍ର, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ, ରାଜନେତାମାନେ କ୍ଷମତାର ବଳୟ ଭିତରେ ରହିବେ, ବ୍ୟବସାୟ ଯେଉଁମାନେ କରୁଛନ୍ତି ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ଲାଭକୁ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରି ଡେମିନେଟ୍ ମଧ୍ୟ ପାଇବାର ଯେଉଁ ଆଶା ରଖିଛନ୍ତି ତା ଫଳପ୍ରଦ ଭୂମିକା ଗ୍ରହଣ ରହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 3 ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଲଜିକ୍ସ କହୁଛି। ଯେତିକି ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଘରେ ମୀନ ରାଶି ଗ୍ରହରେ 21 ଏପ୍ରିଲ ପର୍ଯ୍ୟନ୍ତ ରହିବେ, ଯଦି ଆମେ ବିଚାର କରିବା ଅତ୍ୟନ୍ତ ଶୁଭ। ତାପରେ ମଧ୍ୟ 13 ମାସ ପାଇଁ ମେଷ ରାଶିକୁ ଯିବେ, ଧନରାଶିକୁ ଯିବେ, 13 ମାସ ପର୍ଯ୍ୟନ୍ତ ଅର୍ଥାତ 2024 ପର୍ଯ୍ୟନ୍ତ ମୀନ ରାଶି ପାଇଁ ଭଲ ଚାଲିଛି। ଯଦି ଆଜି ବିଚାର କରିବା ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଯାନବାହନ କ୍ଷେତ୍ରରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଉତ୍ତର ଉତ୍ତର ଉନ୍ନତି କରିବେ, ନୂଆ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଇଏ ଥିଲା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ,
निजर नाम ठिकना राशि नक्षत्र लिखि पत्र लिखंतु आमर ठिकना नोट करंतु भाग्यफल के न्यूज प्लॉट नंबर 187 एन बाय 2 आईआरसी विलेज नयापल्ली भुवनेश्वर 15। वर्तमान तो समय सरी जाइछि विदा नबाकु पड़िबो गोटाए सर्तरे आसंता काली आमर एही कार्यक्रम भाग्यफल कार्यक्रम रे केवल के न्यूज टीवी रे आपण मानक सहित मोर देखा साक्षात हेबो। रहुची ओम नमः शिवाय।